श्रद्धेय पुओ रिहांसुर सेई मां भगवती मां बासली पिलाटिला सर्वारिष्ट खनन करंतु शरीर आरोग्य करंतु परमायु दीर्घाय करंतु विद्या बुद्धि प्रदान करंतु सर्व बल ज्ञान देखबार दियो दियो ए धन पर कम खाइती रंग कोटी क्या मंगाइला रे रंग लो इरे मु आ बछि साला 4 दिन है मते ज्वर है मु बिछଣା रे पड़िछि साला तमे तीन दा स्त्री किए गलाई गांव बुलिया किए गलाई तास खेलिया हे तमे पचारुछ मु खाइली कि न खाइली साला 7 दिन ज्वर है आसिक कोन आइछि मु डॉक्टर थारु बटिका कौन गला डॉक्टर थारु बटिका ना बटिका थारु डॉक्टर गल पूरा शाग आनिबो शाग खाइले मो ज्वरटा भल है सतेना करो तमे खाइबो मां माने खाइबे अच्छा अरे सागरे नाना जाति साग के सागरे तो मन जीवन के सागरे तो मन शाग कहबी ए साग आनिबी दबु तो हां मदरंगा शाग तोली आनिबु ताहा तू करिबु भजा गेली बहुता तू करिबु भजा सज पकाळ से शाग खाइले अति गुण देव मजा गलो मदरंगा शाग आनिबु ए धन मदरंग करबा बड़ दोस्त अछिलो सळा मुग ग्यारे हेजिलो नटेई सागर दोस्त नाही माउस का दोष कौन दोष सागर दोस्त नाही कौन दोष तमे जानि न हारे सुकु मदरंगा खाइले सुखी फुला मदरंगा पति प्राण धन फुला मदरंगा पति समासर मळु छदिने उठिबो ओलटी नागिबो समासर मळु छदिने उठिबो समासर मळु हां जदि बिछणा रे पडिथिबो छदिने उठिबो से शाग छाड़ छाड़ तेबे अल पिता शाग तुई तोली आने मुलो पिता शाग तोरे तोली आने मुलो मारती बाबो दे मारती बाबो दे काली
କାହିଁକି ତୁ ଗଲୁ ପିତା ଶାଗ ଆଣିବୁ। ପିତା ଶାଗ ଆଣିବ ମୋ ପାଟି କାଇଁ ଅଚୁଆ ଅଚୁଆ ଲାଗିଲା? ହଁ ତମକୁ ବି ଲାଗେ ଅରୁଚୁଆ ହଁ ହଁ କଣ ଏଇଟା ଜର କଣ ପେଟରେ ପଇଛି? କଣ ଘନ ଘନ ମୁଁ ଝାଡ଼ା ହଉଛି? ମୁଁ ଝାଡ଼ା ହଉଛି? ଗଲେ ପିତା ଶାଗ ଆଣିବୁ। ଏଇ କଣ ପିତା ଶାଗ ହଁ ସେଥିରେ ପୁରା ତାର ବଡ ଦୋଷ ନାହିଁ। ଦୋଷ ଅଛି। କଣ ବଡ ଦୋଷ? ଏତେ ଦୋଷ କଣ ଦୋଷ? ଜାଣିନ କଣ ତମେ ଜାଣିନ କଣ କଣ? ଆରେ ଶନି ମଙ୍ଗଳେ ସେ ପିତା ଖାଇଲେ ଇନ୍ଦ୍ରବୃଷ୍ଟି ହେବ ନାଶ ଧନକିରେ ଇନ୍ଦ୍ରବୃଷ୍ଟି ହେବ ନାଶ ତାପରେ ପିତା ଖାଇ ରାମ ସୀତାଙ୍କୁ ତେଜିଲେ ପିତା ଖାଇ ରାମ ସୀତାଙ୍କୁ ତେଜିଲେ ହାଲ ରଜ କି ରହିଲା ଦୋଷରେ ମୋର ନବନାଗର ହୋଇରେ ମୋର ନବନାଗର ରଜ କି ରହିଲା ଦୋଷରେ ମୋର ନବନାଗର ଅନେଇଲ ପିତା କିଏ ଖାଇଥିଲେ? ରାମ ଠାକୁର କୋଉ ଦିନ? ଶନି ମଙ୍ଗଳେ ଶନିବାର ମଙ୍ଗଳବାର। ମଙ୍ଗଳବାରେ ସେଇଠୁ ମା ସୀତା ଠାକୁରାଣୀକୁ ଛାଡ଼ିଦେଲେ ହେଲେ ରଜକିରେ ଦୋଷ ହେଲା ତୁ ଭାବୁଛୁ ମୁଁ ସେଇ ପିତା ଖାଇକି ତୋତେ ମୁଁ ଛାଡ଼ି ମତେ ଛାଡ଼ିଦେଲେ ମୁଁ କଣ କରିବି ଜମା ତେବେ ସେ ଶାଗ ନହେଲା ନା ହଁ ତୋ ଭଳିଆ ସ୍ତ୍ରୀ ଥାଉ ଥାଉ ମୁଁ ତାକୁ ତମେ ସତ କହୁଛ ଆଲୋ କଳମ ଶାଗ ତୁ ତୋଳି ଆଣିବୁ ତାହାକୁ କରିବୁ ଭଜା ନା କରିଲ ତାହାକୁ କରିବୁ ଭଜା ସଜ ପଖାଳରେ ସେ ଶାଗ ଖାଇଲେ ସଜ ପଖାଳରେ ସେ ଶାଗ ଖାଇ ନା କରିଲ ମୋର ନା କରିଲ ମୋ ପାଟିକୁ ଲାଗିବ ମମି ଉଠିଲୁ ଖରାପ ପାଉନି ହେ ଗଲୁ କଳମ ଶାଗ ଆଣିବୁ ତାର ଦୋଷ ନାହିଁ ହଁ ତା ଦେହରେ ପା ଏତେ ବଡ ଦୋଷ ଦେଖୁନା କହୁଛି ଏତେ ବଡ ଦୋଷ ଅଛି କଳମ ଶାଗର ମାଉସୀ ଦୋଷ ଅଛି ମା ଦୋଷ ନାହିଁ ଏଇ ଓଇ କଣ ଅଛି କଳମ ଶାଗ ନାହିଁ କିଛି ନାହିଁ ତମେ ଜାଣିନ କଣ ତମେ ଜାଣିନ କଣ ଆରେ କଳମ ଶାଗ ତ କଡ଼ ପଡ଼ିଆରେ ବଡ ଦେଉଳରେ ଧନ ମୋର ବଡ ଦେଉଳରେ ଆଲୋ ସେ ଶାଗ ମାଡ଼ଇ କଥା ଜଳରେ ଆଲୋ ସେ ଶାଗ ମାଡ଼ଇ ଜଳରେ ହାଲୋ ନାହିଁ ତାକୁ ରଞ୍ଜା ଖଞ୍ଜାରେ ମୋର ନବନାଗର ମୋର ନବନାଗର ନାହିଁ ପରା ରଞ୍ଜା ଖଞ୍ଜାରେ ମୋର ସେ ଶାଗ ନୁହଁ ବଡ ଦେଉଳରେ ଭଜା ହଉଛି ତାପରେ ସେ ଶାଗକୁ ରଞ୍ଜା ଖଞ୍ଜା ନାହିଁ ଅଗାଧ ଜଳରେ ମାରୁଛି ମୁଁ କେମିତି ଯିବି ଲୋ ମୋ ସ୍ତ୍ରୀ ପହଁରା ଜାଣି ସେ ତ ଅଗାଧ ଜଳରେ ମାଡ଼ିଥିବ ନଟା ନଟେଇଥିବ ଯେତେବେଳେ ତୁ ତୋଳିବାକୁ ଯିବୁ ଗୋଡ ଖସି ହଁ ପରା ତୁ ନଟାରେ ଛଞ୍ଚି ହେଇକିରି ମରିବୁ ମରିଯିବି ହେ! କଣ ସେ ଶାଗ ଛାଡ ଆଉ ଆଉ ଗୋଟେ ଶାଗ ଆଣିବୁ କି ଶାଗ ଆଣିବୁ ତ କଣ ଆଲୋ ଛୁନୁ ଛୁନ ଶାଗ ତୋଳି ଆଣିବୁ ଲୋ ତାହାକୁ କରିବୁ ଭଜା ନା କରିଲେ ତାହାକୁ କରିବୁ ଭଜା ସଜ ପଖାଳରେ ସେ ଶାଗ ଖାଇଲେ ଲୋ ପାଟେ ଲାଗିବ
କୁଆଡେ ବା ଆଇ କଣ ବା ଗଲୁ ଛୁନୁ ଛୁନା ଶାଗ ଆଣିବୁ କଣ ତାଠେ ଦୋଷ ନାହିଁ ଅଛି ଦୋଷ ତୁ ବି ଆଇଲୁ କୋଉ ଦୋଷ ଅଛି ଆଲୋ ମା ଦୋଷ ନାହିଁ କଣ ଅଛି ଦୋଷ ନାହିଁ ମା ଛି। ଦୋଷ ଅଛି ନା ଚୁନି ଚୁନି ଆମ ତଳିଆ ରାତିରେ ହାଣ୍ଡିରେ ଲାଗିବ ବତ ଆଗରରେ ହାଣ୍ଡିରେ ଲାଗିବ ବତ ସେ ଶାଗ ଖାଇଲ ପୁରୁ ପାଣ୍ଡବ ସେ ଶାଗ ଖାଇଲ ପୁରୁ ପାଣ୍ଡବ ନାଗରରେ ଲାଗିବ ଭାରତ ଯୁଦ୍ଧ ମୋ ବାୟାଣୀ କଣ କହୁଛୁ ବୁଢୀ ଶଳା ଶଳା ସେ କହୁଛୁ ମୋ ବାୟାଣୀ କହୁଛୁ ବୁଢୀ ଏ ର ଛୁନି ଛୁନିଆ ଶାଗ କିଏ ଖାଇଥିଲେ ଏଠି ସୁନି ସୁନିଆ ଖାଇଥିଲେ ଗୁରୁ ପାଣ୍ଡବ କୁରୁ ପାଣ୍ଡବ ଭାଇ କୁରୁ ପାଣ୍ଡବ ଖାଇଥିଲେ ନିଜ ମଉସା କଣ କଲେ କହିଲ ନିଜ ନିଜ ଭିତରେ ଯୁଦ୍ଧ ଚାଲିଲା ମୁଁ ଯଦି ୟାଙ୍କୁ ସେ ଶାଗ ଦେବି ତାଙ୍କର ମୋର ଯଦି ଫାଇଟିଂ ହବ ମୋର ଦରକାର କଣ କାହିଁ ଗାଁରେ ହସିବେ କହିବେ ଛୁନୁ ଛୁନିଆ ସକାଶେ ହଇତା ମାଇପରେ ମାଡ଼ ହଁ ବା ସେ ଶାଗ ଛାଡେ ଆଉ ଆଉ ଗୋଟେ ଶାଗ ଆଣିବୁ କୋଉ ଶାଗ ଆଣିବୁ କହୁନା ଆଲୋ ସଜନା ଶାଗ ତୁ ତୋଳି ଆଣିବୁ ଲୋ ତାହାକୁ କରିବୁ ଭଜା ନାଗରିଲ ତାହାକୁ କରିବୁ ଭଜା ଚୁନ ପାଣି ଦେଇ ଭାଜିଣ ଦେବୁ ଚୁନ ପାଣି ଦେଇ ଭାଜିଣ ଦେବୁ ନାଗରିଲ ଘର ନାଗରିଲ ପାଟିକୁ ଲାଗିବ ଗଲୁ ସଜନା ଶାଗ ଆଣିବୁ କଣ ବେଶୀ ଆଣିବୁ ଜମା 4ଟା ଡେଫ ଆଣିବୁ ଅବିକା କଣ ସଜନା ଶାଗ ଅଛି ଏ ସବୁ ଛୁଇଁ ହେଇଯିବେ ସେ ସବୁ ନଣ୍ଡା ହେଇଗଲାଣି ନା ଭାଇ ଶାଗ ସବୁ ଝଡି ଯାଇଛି ଚୂନ ପାଣି ପକେଇ ଦବୁ ହଁ ଏଇଟା ଟିକେ କୋତାଳିଆ କୋତାଳିଆ ନରମ ହେଇବ ଏଇଠି କଣ ସେ ସଜନା ଶାଗରେ ବି ଦୋଷ ଅଛି ଦୋଷ ସେ ଭାରି ଡେଞ୍ଜରିଆ ଶାଗ କଣ କବେ କହିବି ସଜନା ଶାଗ ମୁଁ ତୋଳି ଆଣିଲେ ମନରେ ହରସ ନାହିଁ ନାଗରରେ ମନରେ ହରସ ନାହିଁ ସେ ଶାଗ ଖାଇଲେ ଧନ ମଣିଷୁ ସେ ଶାଗ ଖାଇଲେ ଧନ ମଣିଷୁ ନାଗରରେ ପେଟକୁ ମାରିବ ପାଣି ମନା ମୁଁ କରୁଛି ସଜନା ଶାଗ ଖାଉନା ମନା କରୁଛି ସେ ଶାଗ ତମେ ଖାଉନା ନିଶ୍ୱାସ ଘର ଧଇଲା ଏତେ ପାଇ ଆଣ୍ଟିରେ ଝାଡ଼ା ମୁଁ ମରିଥାନ୍ତି ସେ ଶାଗ ଛଡା ଆଉ କୋଉ ଶାଗ କୁହ ଆଉ ଗୋଟେ ଛାଡ଼ କୋଉ ଶାଗ କହୁନ କଖାରୁ ଶାଗ ତୁ ତୋଳି ଆଣିବୁ ତାହାକୁ କରିବୁ ଭଜା ବିରି ଚୁନା ଦେଇ ଖରଡ଼ି ଦେବୁ ବିରି ଚୁନା ଦେଇ ଖରଡ଼ି ଦେବୁ ହଇକିଲ ନବନାଗରୀ ଲୋ ପାଟେକୁ ଲାଗିବ ମଜା ହଇକିଲ ନବନାଗରୀ ଲୋ ପାଟେକୁ ଲାଗିବ ମଜା କଖାରୁ ଶାଗରେ ଦୋଷ ନାଇଁ ନାଇଁ ତମକୁ ବୋଧେ ଆଜି ସରପଞ୍ଚ ବାବୁ ବୋଧେ ଶିଖେଇ ଦେଇଛନ୍ତି କହିଛନ୍ତି ଶାଗ ତୋଳିବା କଥା ମୋଟେ ଛାଡ଼ିବନି ଶାଗ ଖାଇବନି ଶାଗ ଖାଇବୁ ମାନେ ଖାଇବୁ କାଇଁ ସରପଞ୍ଚ ବାବୁ ତ ଦେଇଥିଲେ ଆଜି ମଟନ ଖାଇ ଦେଇଛ ଯୋଗଣିକା ବହିନି କା ଇଏ ବାଡ଼ିକା ଦୁଇ କଂସା ଖାଇଦିଏ ଯୋଗଣିକା କାଳିଆ କଖାରୁ ଶାଗ ଏଇଠି କଖାରୁ ସେ ଶାଗରେ ବି ଦୋଷ ଅଛି କଖାରୁ ଶାଗରେ କି ଦୋଷ ଦୋଷ ନାହିଁ କିଏ ମଉସା ଦୋଷ ନାହିଁ ଅଛି ନା ନାହିଁ କଖାରୁ ଶାଗରେ ଦୋଷ ମଉସା ଦୋଷ ନାହିଁ
ନାଇଁ କଖାରୁ ଶାଗ ମୁଁ ତୋଳି ଆଣନ୍ତି ରେ ବୋଇତକୁ ହେବ ନଗରରେ ବୋଇତକୁ ହେବ ହାନି ଶାଶୁ ବୋଉଙ୍କର ଝଗଡ଼ା ଲାଗେ ଶାଶୁ ବୋଉଙ୍କର ଝଗଡ଼ା ଲାଗେ ନଗରରେ ବସିବେ ପଡ଼ୋଶୀ এই যে কখারু শাগ কথা কହୁଛ আমার তো কখারু শাগ তু আনিবু এ হসিবে কাইকি সমস্ত କାହିଁକି ହସିବେ ଜାଣିନ কাইকি হস ଅନେଇଲ ସେ ପିଢ଼ାରେ ଅନେଇଲ ଗଣ୍ଠିକି ଗଣ୍ଠି ସବୁ କଷି ହେଇଛି ও পিঢ়ারে মাড়ি ପିଢ଼ାରେ ମାଡ଼ିଥିବ ସବୁ ଗଣ୍ଠିକି ଗଣ୍ଠି ଖାଲି କଷି ହେଇଥିବ ଇଲୋ ମା 100 ଟଙ୍କା ହାଇଟ୍ କମ ମୋ ହାତ କଣ ପିଢ଼ାକୁ ପାଇବ କି নাই তু হাইটি ছোটিয়াটি ହେଇଟି ମୁଁ କଣ କରେ ଜାଣିଛ কেঁকি হলা সবু ତା ସବୁ ଯାକ ତ চলু শাশু আসিব তো শাশু ମୋ ଶାଶୁ ଆସିବ କଣ କହିବ ଜାଣିଛ কইব হালো রান্ডর ছুয়া ହଁ ইলো আউ 15 দিন যাইଥିଲେ এটা কখারু হইছিল ଆମ ଶାଶୁ ବୋଉଙ୍କର ଝଗଡ଼ା ଲାଗିବ ନା ନାହିଁ ଏଇ ଯୋଉ ନାନୀ ସବୁ ବସିନାହାନ୍ତି ମା ମାନେ ଇଲୋ ଖାଲି ଠୋ ଠୋ ଏଇ ହସିବେଲ କହିଲେ ହେଇ ଚଇଲୋ ହେଇ କଇଁଛ କାଢିଛି ବେକଲ ଦେଖଲ ଦେଖ ଶାଶୁ ବୋଉଙ୍କର କେମିତି ଝଗଡ଼ା ଲାଗୁଛି ଦେଖ ইলো হালো ইলো ফুসুর ফুসে হবো ইরে হারে ইরে হে সে শাগ ছাড়ে আর গোটে শাগ আনিব କଣ লহঙ্গা শাগ তু তোলি আনিবুলো এবে তাহাকু করিবু ভজা বহুলো ତାହାକୁ କରିବୁ ଭଜା লো পকাইল ভাজিল দেখো মোর পাটে তো লাগিব মতা লহঙ্গা শাগ লহঙ্গা শাগ କଣ লহঙ্গা শাগ আনিব ଲହଙ୍ଗା ଖାଇ তার গোছল লহঙ্গা শাগ ଭାଇ ମୋଟେ ଛାଡ଼ି ଜଣା ହଉଛି ରାମଳା ବାଲାକୁ ଆଜି ବସେଇ ଦବ এ নাই ভাই ନା সে ভাই মানে বসিলাই ଇଲୋ ହେଲୋ ଇଲୋ শাগ টিকে টিকে খাইবে ଏଇ ওই ସେ ଲଙ୍ଗା ଶାଗରେ କଣ ଦୋଷ ଅଛି ଜାଣିଛ ଲଙ୍ଗା ଶାଗକୁ କଙ୍ଗା ଶୁଖୁଆ କଙ୍ଗା ପକରିକୁ ନାଗରରେ କଙ୍ଗା ପକରିକୁଳେ ସେ ଶାଗ ଖାଇଲେ ଦିଅର ଭାଉଜ ସେ ଶାଗ ଖାଇଲେ ଦିଅର ଭାଉଜ ନାଗରରେ ମୋର ନାଗରରେ ଧରିଥିଲେ ଖଟ ତଳେ ସେ ଭାରି ଡେଞ୍ଜରିଆ তু শাগ মতে দবু শুন আম বাড়ি তো বাড়ি পড়িয়া পড়িছি ହଁ মু আজি যাইଥିଲି গর্দপুর হাটু ହଁ মঞ্জি আনিছি এইটি মঞ্জি বুଣିবু গছ হব কাটিবু তু ভাজিকিরি দবু আলো ডেই ডেই গলা বণি নাগরিল ডেই ডেই গলা বণি নাগরিল ওরা এটা তেরে কণি শাগ ভজা মুই খাইবি বউল দে তুই আরে আমার পাটি হনু উঠিছি ছড়া কোউথেরা কো হানি ছড়া এড়ে ঢিমা হইছি মঞ্জি গছ নয় তড়িরে খরি কহ দিন নয় তড়িরে